ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିକାଲି ଦୁନିଆରେ କିଛି କିଛି ସ୍ୱାମୀ ଅଛନ୍ତି, ସବୁବେଳେ ଦେଖିବେ ତାଙ୍କ ସ୍ତ୍ରୀ ଯେତେ ଭଲ ହେଇଥାଉ, ଯେତେ କାମ କରୁ, ଯେତେ ସୁନ୍ଦର ହଉ, ସେ ସବୁବେଳେ ପର ସ୍ତ୍ରୀ ସହିତ ତାଙ୍କ ସ୍ତ୍ରୀକି ତୁଳନା କରନ୍ତି ଆଉ କୁହନ୍ତି, "ଆରେ, କ'ଣ କାମ କରୁଛ? ଘରେ ତ କିଛି କାମ ନାହିଁ, ଖାଲି ଖାଇ ପିଇକି ବସୁଛ, ରୋଷେଇ କରୁଛ।" କିନ୍ତୁ ମୋ ସ୍ୱାମୀ ହେଲେ ଅନ୍ୟତମ। ଆପଣମାନେ ଜାଣିଲେ ମୋ ସ୍ୱାମୀ କେମିତି ପୁରା ଛାନିଆ ହେଇଯିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଜିକି ମୋର 22 ବର୍ଷ ହେଲା ବାହାଘର, କିନ୍ତୁ ମୋତେ ସେଥିରେ କେବେ ବି କିଛି କୁହନ୍ତିନି, ଝଗଡ଼ା କରନ୍ତିନି, ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ତ ଭଗବାନଙ୍କୁ ଡାକୁଛି, ସେ ମୋତେ ସାତ ଜନ୍ମ ପାଇଁ ମୋ ସ୍ୱାମୀ ରୂପରେ ମିଳନ୍ତୁ। ଆଉ ସବୁବେଳେ କୁହନ୍ତି, "ତମେ ଏତେ କାମ କରୁଛ, ଟିକେ ରେଷ୍ଟ ନେଇଯାଅ।" ହେଲେ ଆପଣମାନେ କହିଲେ, ଆପଣଙ୍କ ସ୍ୱାମୀ କ'ଣ ଆପଣଙ୍କୁ କେବେ ଏମିତି କହିଛନ୍ତି? ଆରେ ବାବା, ଏଇ ତ ଆସିଗଲେଣି। ଦେଖନ୍ତୁ, ବ୍ୟାଗରେ ଗୋଟେ କ'ଣ ଏତେ ବଡ଼ ଧରିକି ଆସିଛନ୍ତି। କ'ଣ ଅଛି ସେଥିରେ? ସେ ତ ଯୁଆଡ଼େ ଯାଆନ୍ତି, ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି, କାହିଁକି ନା ମୋତେ ସେ ବହୁତ ଭଲ ପାଆନ୍ତି। ତାପରେ ମୁଁ ତ ଖୋଲିକି ଦେଖିଲା ବେଳକୁ କ'ଣ ଅଛି? ଆରେ ବାବା, ଦେଖେ ତ କ'ଣ? ଆରେ, ଆମ୍ବ! ମୁଁ ତ ବହୁତ ଭଲ ପାଏ। ସେଇ ଆମ୍ବକୁ ଦେଖିକିନା ମୁଁ ପୁରା ଖୁସିରେ କାନ୍ଦି ପକେଇଲି, କାହିଁକି ନା ମୋତେ ସେ ବହୁତ ଭଲ